ଶୈତାନ ମନୁଷ୍ୟକୁ ଆକ୍ରମଣ କରେ କାହିଁକି? ଅନେକ ସମୟରେ ଆମେ ଚିନ୍ତା କରିଥାଉ, ବିପଦ ମାଡ଼ି ଆସୁଛି, ଆମର ଦୁଃଖ ଚାଲିଯାଉଛି, ଆମର ଯାହାକି ପରିବାରରେ ଖୁସି ଚାଲିଯାଉଛି, ଆମ ପରିବାରରେ ପ୍ରଭୁ ଦେଇଥିବା ହସ ଚାଲିଯାଉଛି, ଆମ ପରିବାରରେ କେବଳ ଅଶାନ୍ତି ଘଟୁଛି, ଆମ ପରିବାରରେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଯେଉଁ ସିଚୁଏସନ୍ ଘଟୁଛି ତାହା ଆମେ ମୁକାବିଲା କରିପାରୁନାହୁଁ। ଆମେ ଚେଷ୍ଟା କରୁଛୁ ଜୀବନରେ ଲଢ଼ିବା ପାଇଁ ଏବଂ ଆମ ଜୀବନରେ ଥିବା ଶୈତାନକୁ ଆମେ ହରାଇବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଯଦି କିଛି ଆମେ ସମ୍ଭବ ହୋଇପାରୁନାହିଁ ତାହେଲେ ବନ୍ଧୁମାନେ ଏହି ସ୍ଥାନରେ ଆମେ ଦେଖିବାକୁ ପାଇବା ଆମ ଜୀବନରେ କିଛି ଗୋଟେ ଭୁଲ ରହିଯାଇଛି। ଆମେ ଈଶ୍ୱରଙ୍କୁ ପ୍ରେମ କରିବାରେ କିଛି ଭୁଲ ରହିଯାଇଛି, ଆମେ ଈଶ୍ୱରଙ୍କୁ ନିଜ ହୃଦୟ ମଧ୍ୟ ରଖିବାରେ କିଛି ଭୁଲ ରହିଯାଇଛି। ଆମେ ଈଶ୍ୱରଙ୍କୁ ଭୁଲିଯିବାଟା ପ୍ରଥମ ପାହାଚ, ଯାହାକି ପ୍ରଥମ ବିଷୟ ଆମେ ଦେଖୁଛୁ ଆଜି, ଆମେ ଈଶ୍ୱରଙ୍କୁ ଭୁଲି ଯାଇଅଛୁ। ତେଣୁ ବିପଦ ଘନ ଘନ ମାଡ଼ି ଆସୁଛି ଆମ ଜୀବନରେ। ଯଦି ଆମେ ଚିନ୍ତା କରିବା ଆମ ଜୀବନରେ ଶୈତାନ ସବୁ ସମୟରେ ସେ ପରୀକ୍ଷା କରିବା ପାଇଁ ଚେଷ୍ଟା କରେ, ଆମକୁ ସେ ପତନ କରିବା ପାଇଁ ଚେଷ୍ଟା କରେ। ଅନେକ ସମୟରେ ଆମେ ଚିନ୍ତା କରୁଛୁ, ବର୍ତ୍ତମାନ ବି 666 ନମ୍ବର ଷ୍ଟାର୍ଟିଂ ହୋଇଗଲାଣି ଅନେକ କହନ୍ତି ମଧ୍ୟ, କିନ୍ତୁ ତାହା ସମ୍ଭବ ହୋଇପାରିବ ନାହିଁ। କାରଣ ପରମେଶ୍ୱରଙ୍କର ବାକ୍ୟ କହେ, ପରମେଶ୍ୱରଙ୍କର ବାକ୍ୟ କହେ, ପ୍ରଭୁ ଯୀଶୁ ନିଜେ ମଧ୍ୟ ଜହନ ପୁସ୍ତକରେ ଶିକ୍ଷା ଦିଅନ୍ତି, ବର୍ତ୍ତମାନ ଯାହା ଷ୍ଟାର୍ଟିଂ ଚାଲିଛି, ବର୍ତ୍ତମାନ ଏହା ପ୍ରସବର ଆରମ୍ଭ ମାତ୍ର, ଏହା ହେଉଛି ବିଗିନିଂ, ଓନ୍ଲି ବିଗିନିଂ। କିନ୍ତୁ ଶୈତାନ ଆରମ୍ଭରୁ ଆମମାନଙ୍କୁ ସେ ଆଟାକ୍ କରିବାରେ ଲାଗିଛି, ଆରମ୍ଭରୁ କେତେଜଣଙ୍କର ଜୀବନ ସେ ନେବାରେ ଲାଗିଛି। କେତେଜଣ ତ ପରାସ୍ତ ହୋଇଛନ୍ତି, କେତେଜଣ ତ ପୁରା ନର୍କପୁରରେ ମଧ୍ୟ ନିକ୍ଷେପ ହେଉଛନ୍ତି, ଆଉ କେତେଜଣ ସମ୍ପୂର୍ଣ୍ଣ ଭାବରେ ଯାହାକି ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଉଛନ୍ତି। ଅନେକ ସମୟରେ ଶୈତାନ ଏପରି ଭାବରେ ଆମର ଜୀବନରେ ପ୍ରଲୋଭନ ଆଣିଥାଏ, ଯାହାକି ଆମକୁ ଚାକିରି ଦେବା ଆଶାରେ ମଧ୍ୟ ଆମେ ପ୍ରଭୁଙ୍କୁ ଭୁଲି ଯାଇଥାଉ। ବିଶେଷ କରି ସାର୍ଟିଫିକେଟ୍, କ୍ୟାଷ୍ଟ ସାର୍ଟିଫିକେଟ୍, ଅନ୍ୟାନ୍ୟ ସାର୍ଟିଫିକେଟ୍ ବାବଦରେ ମଧ୍ୟ ଆମେ ପ୍ରଭୁଙ୍କୁ ଭୁଲି ଯାଇଥାଉ। ଏହା ଶୈତାନର ଗୋଟେ ବଡ଼ ସୁଯୋଗ। ଯଦି ଆମେ ଚିନ୍ତା କରିବା, ଆମକୁ ଶୈତାନ ହଟାଇବା ପାଇଁ ଅନେକ ବିଷୟମାନ ଆମ ଜୀବନରେ ଘେନି ଆସେ, ଯାହାକି ଆମେ ସମ୍ପୂର୍ଣ୍ଣ ରୂପରେ ଶୈତାନ କଥାରେ ଆମେ ତାକୁ ଆମେ ଯାହାକି ରେସ୍ପେକ୍ଟ ଦେଉ। ସେ କୌଣସି ବାପାଙ୍କ ମାଧ୍ୟମରେ ହଉ, ନିଜର ପରିବାରରେ ସେ ପ୍ରବେଶ କରେ ଏବଂ ଆମର ଜୀବନକୁ ସେ ଅତ୍ୟବ୍ୟସ୍ତ କରେ, ଯାହାକି ଡିଷ୍ଟର୍ବ କରେ। ଯଦି ଆମେ ଏହି ଆଜି ଏହି ଭିଡ଼ିଓ ଆମେ ଦେଖୁଛୁ, ଆମେ ଚିନ୍ତା କରୁଛୁ ଯେ ଆମ ଜୀବନରେ ଯଦି ଏପରି ସମସ୍ତ ବିଷୟ ଘଟୁଛି ତାହେଲେ ହୁଏତ ମୁଁ ପ୍ରଭୁଙ୍କୁ ଭୁଲି ଯାଇଅଛି, ପ୍ରଭୁଙ୍କୁ ମୁଁ ଭୁଲି ଯାଇଅଛି, ଆଉ ସେଥିପାଇଁ ପ୍ରଭୁ ମୋ ପାଖରେ ନାହାନ୍ତି, ତେଣୁ ମୋ ଜୀବନରେ ବିପଦ ଘଟୁଅଛି। ଆପଣଙ୍କୁ ଗୋଟେ ଷ୍ଟୋରି ମୁଁ କହିବାକୁ ଚାହେଁ। ଜଣେ ବ୍ୟକ୍ତି ପ୍ରଭୁଙ୍କୁ କହିଲା, ପ୍ରଭୁ ମୋ ପରିବାରରେ, ପ୍ରଭୁ ତୁମକୁ ମୁଁ ନିମନ୍ତ୍ରଣ କରୁଛି, ପ୍ରଭୁ ତୁମେ ମୋ ପରିବାରରେ ଆସ, କାରଣ ଶୈତାନ ମୋତେ ସବୁଦିନ ବିଭିନ୍ନ ପ୍ରକାର ପରୀକ୍ଷା କରୁଛି, ଯାହାକି ମୁଁ ପରୀକ୍ଷାରେ ଫେଲ୍ ହୋଇଯାଉଛି, ବିପଦ ଘଟୁଛି ମୋ ଜୀବନରେ, ମୋ ପରିବାରରେ ଅଶାନ୍ତି ଘଟୁଛି। ତ ପ୍ରଭୁ କହିଲେ ଠିକ୍ ଅଛି ଚାଲ। ଆଉ ପ୍ରଭୁ ତାଙ୍କ ଗୃହକୁ ମୋତେ ଆସିଲେ, ରାତ୍ର ସମୟରେ ପୁନର୍ବାର ଶୈତାନ ଆସି ତାଙ୍କୁ ଆଉ ଟର୍ଚର୍ କଲା। ଆଉ ସେ ବ୍ୟକ୍ତି ଭାବିଲେ ପରମେଶ୍ୱର ମୋ ଘରେ ଅଛନ୍ତି, କିନ୍ତୁ ଶୈତାନ ମୋତେ କାହିଁକି ଡିଷ୍ଟର୍ବ କରୁଛି। ଆଉ ସେ ସକାଳେ ପ୍ରଭୁଙ୍କୁ ସେ ଡାକି ପଚାରିଲେ, ପ୍ରଭୁ ତମେ ଅଛ ମୋ ସହିତ, ମୋ ଘର ମଧ୍ୟରେ ରଖିଛି, ହେଲେ ତମେ କାହିଁକି ଶୈତାନକୁ ଯାହାକି ଆଟାକ୍ କଲ ନାହିଁ, ଶୈତାନକୁ କାହିଁକି ତୁମେ ଆଟାକ୍ କଲ ନାହିଁ। ପ୍ରଭୁ ତାଙ୍କୁ ରିପ୍ଲାଇ ଦେଲେ, କାରଣ ତୁମେ ମୋତେ ଗୋଟେ ଘର ଭିତରେ ବନ୍ଦୀ କରି ରଖିଛ, ଯଦ୍ୱାରା କି ମୁଁ ଆକ୍ରମଣ କରି ପାରିଲି ନାହିଁ ଶୈତାନକୁ। କିନ୍ତୁ ଯଦି ତୁମେ ମୋତେ କମ୍ପ୍ଲିଟ୍ ଭାବରେ ତୁମର ଘରର ସମସ୍ତ ଦାୟିତ୍ୱ ମୋତେ ଦେଇଦେବ, ତାହେଲେ ଏଇ ଘର ମୋ ନାଁରେ ପଟା କରିଦେବ, ତାହେଲେ ମୁଁ ଶୈତାନକୁ ମୋ ଘରଠୁ ମୁଁ ତଡ଼ିଦେବି। ସେଇ ବ୍ୟକ୍ତି ସେଇଦିନ ଭାବିଲେ ଆଉ ସମସ୍ତ ଘର ପ୍ରଭୁଙ୍କ ନାଁରେ ପଟା କରିଦେଲେ, ତାର ଅର୍ଥ ପ୍ରଭୁଙ୍କ ନାଁରେ ବଞ୍ଚିବାକୁ ଶିଖିଲେ ସେଇ ବ୍ୟକ୍ତି। ହାଲେଲୁୟା, ହାଲେଲୁୟା। ଯଦି ଆମେ ଚିନ୍ତା କରିବା, ଆମେ ଯଦି କିଛି କାଂଶ ପ୍ରଭୁଙ୍କୁ ଆମେ ଦେଇଛୁ, ବାକି ଆମେ ସବୁ ହଡ଼ପ ନିଜେ କରୁଛୁ, ଆଉ ନିଜେ ଆମେ ଆମର ଷ୍ଟାଟସ୍ ବଜାଇ ରଖୁଛୁ, ସବୁକିଛି ଆମେ ନିଜେ କରୁଛୁ, ତାହେଲେ ସେହି ସ୍ଥାନରେ ପ୍ରଭୁ ଏହି ଶୈତାନମାନଙ୍କ ଠାରୁ ଆମକୁ ସେ ରକ୍ଷା କରିବେ ନାହିଁ। ଯଦି ଆମେ ପ୍ରଭୁଙ୍କ ନାଁରେ ସମସ୍ତ ବିଷୟ ପଟା କରିଦେବା, ଆଉ ଯଦି ଆମେ ପ୍ରଭୁଙ୍କୁ ସମର୍ପଣ କରିବା, ଆମ ଜୀବନ, ଆମ ଘର ତାଙ୍କୁ ଦେଇଦେବା, ଆମର ହୃଦୟ ରୂପକ ଘର ତାଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ଦେଇଦେବା, ତାହେଲେ ସେ ଅଧିକାର କରିବେ ଶୈତାନ ପ୍ରଭୁଙ୍କ ଠାରୁ ସେହି ଅଧିକାର ଛଡ଼ାଇ ପାରିବ ନାହିଁ। ଶୈତାନ ଆମକୁ ହୁଏତ ଡରେଇ ପାରେ, କିନ୍ତୁ ପ୍ରଭୁ ଯଦି ଆମର ସବୁକିଛି ଯାହାକି ଆମ ପରିବାରର କର୍ତ୍ତା ଅଟନ୍ତି, ତାହେଲେ ସେ ଆମକୁ କଦାପି ମଧ୍ୟ ଏ ସମସ୍ତ ସମସ୍ୟା ଯାହାକି ପ୍ରଲୋଭନ ଆଣିଦେଇପାରିବ ନାହିଁ। ତେଣୁ ଆମେ
ଆମର ସମସ୍ତ ହୃଦୟ ମନ ପ୍ରାଣ ଆତ୍ମା ପ୍ରଭୁଙ୍କ ନିକଟରେ ଆମେ ଦେବା ଦରକାର। ଯେଉଁ ପ୍ରଭୁ